ଟିକିଆ ପ୍ରୀତି ପାଇଁ ହତ୍ୟାକାଣ୍ଡ, ବନ୍ଧୁ ପତ୍ନୀ ସହିତ ଅବୈଧ ସମ୍ପର୍କ ପାଇଁ ଅକଳରେ ଚାଲିଗଲା ଜୀବନ, ସୁପରି କିଲିଂର ଶିକାର ହେଲେ ବିହାରୀ ଶ୍ରମିକ ଆଜାଦ। ଗତ 3 ତାରିଖରେ ବିଡ଼ାନାସୀ ଭୂଆଶୁଣୀ ପଠାରୁ ମିଳିଥିବା ଗଳିତ ଶବ ଘଟଣାରେ ତଦନ୍ତ କରି କମିଶନରେଟ୍ ପୁଲିସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ମୁନିଲାଲ ଶର୍ମା ଓ ତାର ସହଯୋଗୀ କୈଳାସ ଚୌଧୁରୀଙ୍କୁ ଗିରଫ କରାଯାଇଥିବା ବେଳେ ସୁପାରି ଦେଇଥିବା ଅନ୍ୟତମ ଅଭିଯୁକ୍ତ ପଙ୍କଜ ଶର୍ମାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଡିସିପି। ଏ ଘଟଣାରେ 2 ଜଣଙ୍କୁ ଆରେଷ୍ଟ କରାଯାଇଛି। ମୁନିଲାଲ ଯୋ କି ମେନ୍ ଏକ୍ୟୁଜ୍ ଅଛି, ଯୋ କି ମର୍ଡ଼ର କରିଥିଲା, ଆଉ ତାର ଆସୋସିଏଟ୍ କୈଳାସ ଚୌଧୁରୀ ଯୋ କି ଏସବୁ ଘଟଣା ବିଷୟରେ ଜାଣୁଥିଲା, ଘଟଣାରେ ସମ୍ପୃକ୍ତ ଥିଲା, ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଆଉ ଜଣେ ଯେଉଁ ଏକ୍ୟୁଜ୍ ଅଛି ପଙ୍କଜ, ଯୋ କି ଏ ସୁପାରି ଏମାନଙ୍କୁ ଦେଇଥିଲା, ତାକୁ ମଧ୍ୟ ଆରେଷ୍ଟ କରିବାକୁ ଆମର ଟିମ୍ ଲାଗିଛି। ହତ୍ୟାକାଣ୍ଡର ଶିକାର ହୋଇଥିବା ଆଜାଦର ଅଭିଯୁକ୍ତ ପଙ୍କଜର ପତ୍ନୀଙ୍କ ସହିତ ପରକୀୟା ପ୍ରୀତି ଥିଲା ଏବଂ ଏହାର ପ୍ରତିଶୋଧ ନେବା ପାଇଁ ଆଜାଦକୁ ହତ୍ୟା କରିବା ପାଇଁ ପଙ୍କଜ ମୁନିଲାଲକୁ 20,000 ଟଙ୍କା ଦେଇଥିଲା। ଗତ ମାସ 25 ତାରିଖରେ ମୁନିଲାଲ ଶର୍ମା ଭୁବନେଶ୍ୱରରେ ଆଜାଦକୁ କଟକ ଭୁଆଶୁଣୀ ପଠାକୁ ଡକାଇଥିଲା ଏବଂ ସେଠାରେ ଉଭୟ ପ୍ରଚୁର ନିଶା ସେବନ କରିଥିଲେ। ପୂର୍ବ ଯୋଜନା ମୁତାବକ ମୁନିଲାଲ ଆଜାଦକୁ ପ୍ରଥମେ ମଦ ବୋତଲ ଓ ପରେ ପଥରରେ ଛେଚି ହତ୍ୟା କରିଥିଲା, ପରେ କୈଳାସକୁ ଡକାଇ ସେଠାରୁ ଫେରାର ହୋଇଯାଇଥିଲା। ଆଜାଦକୁ ନ ପାଇ ପରିବାର ଲୋକେ ଶହୀଦନଗର ଥାନାରେ ଏତଲା ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ ମୁନିଲାଲକୁ ନେଇ ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ଇନଫର୍ମେସନ୍ ମିଳିଲା କି ସେ ବସ୍ ଷ୍ଟାଣ୍ଡକୁ ଆସିଛି, ଅର୍ ଇନଫର୍ମେସନ୍ ପାଇକି ଇମିଡିଏଟଲି ବିଡ଼ାନାସୀ ଥାନା ତାକୁ ଧରିଛି। ଷ୍ଟୋରି ଇଏ ଅଛି କି ଯେ ଆଜାଦ ୟାଦବ ଅଛି, ଆଜାଦ ୟାଦବର ଯେଉଁ ମୁନିଲାଲ ଶର୍ମାର ଯେଉଁ ଗୋଟେ ରିଲେଟିଭ୍ ହେବ ପଙ୍କଜ ୟାଦବ, ତା ସ୍ତ୍ରୀ ସାଙ୍ଗରେ ଇଲିଗାଲ ରିଲେସନ୍ ଥିଲା, ଆର୍ ସେ ତାକୁ ନେଇକି ବିହାରକୁ ପଳାଇଥିଲା ଲାଷ୍ଟ ଇୟର। ତେବେ ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟତମ ଅଭିଯୁକ୍ତ ପଙ୍କଜ ଶର୍ମା ଏବେ ବି ଫେରାର ରହିଛି। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।